ଗଞ୍ଜାମ ଜିଲ୍ଲା ଆସିକାର କଳା ସଂସ୍କୃତି ସାହିତ୍ୟ ଓ ସାମାଜିକ ବାର୍ତ୍ତା ବହନ କରୁଥିବା ଏକ ନୂତନ ଅନୁଷ୍ଠାନ ସପ୍ତରଙ୍ଗର ଶୁଭ ଉଦ୍ଘାଟନ ହୋଇଯାଇଛି। ସପ୍ତରଙ୍ଗ ପ୍ରଡକ୍ସନ ଦ୍ୱାରା ତିଆରି ହୋଇଥିବା ଏକ ସୁନ୍ଦର ଭଜନ ଛନ୍ଦାଚରଣ ଉନ୍ମୋଚନ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହିଞ୍ଜିଳିକାଟର ନୃତ୍ୟମ ଅନୁଷ୍ଠାନ ଦ୍ୱାରା ପରିବେଷିତ ନୃତ୍ୟରେ ଉପସ୍ଥିତ ଦର୍ଶକ ବିଭୋର ହୋଇଥିଲେ। ଉନ୍ମୋଚିତ ହୋଇଥିବା ଭଜନଟିକୁ ଗୀତିକାର ରତ୍ନାକର ସିଓ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏମ୍ ମାଧବ ପାତ୍ର। ଗୀତଟିକୁ ଅତି ସୁନ୍ଦର ଭାବେ ଗାଇଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି। ମଧୁପ୍ରୀତି ଯୋଡ଼ି ଭିଡ଼ିଓ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରୀତିରଞ୍ଜନ ପ୍ରଧାନ, ଝିଲ୍ଲୀ ସାହୁ, ବାଲ୍ମୀକି ବିଷୋୟୀ, ସପନ କୁମାର ସେଠୀ ପ୍ରମୁଖ ଗୀତଟିରେ ଅଭିନୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜେଡ଼ି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ସମ୍ମାନିତ ଅତିଥି ଭାବେ ବିଜେଡ଼ି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡ଼ି ଉପସଭାପତି ଦିଲୀପ ପାଣିଗ୍ରାହୀ, ବହୁମୁଖୀ ସମବାୟ ସମିତି ସଭାପତି ତଥା ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ନଗର ବିଜେଡ଼ି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।